କୋଲସିଅ ପୁସ୍ତକ 2 ଅଧ୍ୟାୟ ବାହାର କଲେ ଆମେ ମିଳିତ ଭାବରେ ପାଠ କରିବା 14-15 ପଦ ପଢ଼ିବା। ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ ସହିତ ଯେଉଁମାନେ ବାଇବେଲ ଧରିଛନ୍ତି ଦେଖୁଥିବେ, ଯେଉଁମାନେ ପଢ଼ି ଜାଣୁନାହାନ୍ତି ଆପଣମାନେ ଧ୍ୟାନ ସହିତ ଶୁଣିବେ। ଏଠାରେ ଏପ୍ରକାର ଲେଖାଯାଉଛି, ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା ତାହା ସେ ଲୋପ କରି କୃଷରେ ଟଙ୍ଗେଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇ ଅଛନ୍ତି। ଲେଖାଯାଉଛି 15 ପଦ, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କୃଷରେ ବିଜୟ ଯାତ୍ରା କରିଅଛନ୍ତି। ଆମେ ଏ ବାକ୍ୟ ଦ୍ୱାରା ଗୋଟିଏ କଥା ଆମେ ମନେ ରଖିବା, ସୈତାନ ହାରିଛି। ସେ କ'ଣ ହେଇଛି? ହାରିଛି, ସୈତାନ ପରାଜୟ ହେଇଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବି, ସେ ପ୍ରସଙ୍ଗ ହେଲା ଶତ୍ରୁମୁକ୍ତ ପରିବାର। କି ପରିବାର? ଶତ୍ରୁମୁକ୍ତ ପରିବାର। ଆଜି ଅନେକ ପରିବାର ଅଛି, ମାତ୍ର ସେ ପରିବାରରେ ଲୋକ ବି ଅଛନ୍ତି ଆଉ ସେ ପରିବାରରେ ତାଙ୍କର ଶତ୍ରୁ ମିଶା ଅଛି। ସେ ପରିବାରରେ ସେମାନେ ବି ଅଛନ୍ତି ଆଉ ସେ ପରିବାରରେ କିଏ ଅଛି? ଶତ୍ରୁ ମିଶା ଅଛି। ଆଜି ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ କଥାବାର୍ତ୍ତା ହେବା, ଗୋଟେ ଶତ୍ରୁମୁକ୍ତ ପରିବାର ଆମେ କେମିତି ହେଇପାରିବା। ଆମେ ଆମର ଶତ୍ରୁ ବୋଲି କିଏ? ମୋର ଶତ୍ରୁ ବୋଲେ ମୋର ଛାତ୍ରୀ ଏକା ଶତ୍ରୁ, ନହେଲେ ଯେ ଏ ଗୋଟେ କେବେ ବୁଡ଼ି ଯିବ ହାଜି ଯିବ ହେଲେ ବୋଲି ବୋଲି ଆମେ ହାଜି ଯାଇଥିବୁ। ଆମେ ଆମେ ଗୋଟେ କଥା ମନେ ରଖବା, ଏହି ପୃଥିବୀରେ 730 କୋଟି କିମ୍ବା 700 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ମୁଁ ତ କହେ ଯେ ସେମାନଙ୍କ ମଧ୍ୟରୁ କେହି ମଧ୍ୟ ମୋର ଶତ୍ରୁ ନାହାନ୍ତି। ପୃଥିବୀରେ କେତେ ଲୋକ ଅଛନ୍ତି? 700 କୋଟିରୁ ଅଧିକ ଲୋକ ଅଛନ୍ତି, ମାତ୍ର ସେଇ ସବୁ ଲୋକ ଆମର କିଏ ବି ଆମର ଶତ୍ରୁ ନାହିଁ। ଆମର ଶତ୍ରୁ କିଏ? ସୈତାନ ଆମର ଶତ୍ରୁ। ଆଜି ଆମେ କଥାବାର୍ତ୍ତା ହେବା ଶତ୍ରୁମୁକ୍ତ ପରିବାର। ଏ ବାଗରାରେ କିଏ ଅଛନ୍ତି କି? ଆମ୍ଭେମାନେ ଶତ୍ରୁମୁକ୍ତ ପରିବାର ହେଇଛୁ କି? ଯଦି ହେଇନାହୁଁ, ଶତ୍ରୁମୁକ୍ତ ପରିବାର ଗୋଟେ ଗଠନ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ କ'ଣ କରିବା ପାଇଁ ପଡ଼ିବ? କିଏ କିଏ ଶୁଣୁଛନ୍ତି ମୋର କଥା? ବୁଝି ହେଉଛି? ବୁଝନ୍ତୁ, ବୁଝିବାର ଅଛି। କାହିଁକି ଆମେ ବୁଝିପାରୁଛୁ? ପ୍ରଭୁ ଅନୁଗ୍ରହ କରି ଆମକୁ ଗୋଟେ ବୁଝାଇବା ଲୋକକୁ ଦେଇଛନ୍ତି ନପୁଂସକ ବୁଝିପାରୁନାହାନ୍ତି, ମାତ୍ର ନପୁଂସକକୁ ବୁଝାଇବା ପାଇଁ ଫିଲିପ ରଥ ଉପରେ ଚଢ଼ୁଛନ୍ତି। ଆମର ଚର୍ଚ୍ଚରେ ବୁଝି ନ ପାରିଲେ ସେ କେଉଁ ଭାଇକୁ କେତେବେଳେ ସେ ବ୍ୟବହାର କରୁଛନ୍ତି, ଆମକୁ ସେ ବାକ୍ୟ ବୁଝାଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଅନେକ ସମୟରେ ବିଶ୍ୱାସୀମାନଙ୍କ ଠାରୁ ମଧ୍ୟ ମୁଁ ବୁଝୁଛି। ବିଶ୍ୱାସୀ ଆପଣମାନଙ୍କ ଠାରୁ ଆପଣମାନଙ୍କର ସ୍ୱଭାବ ଗୁଣକୁ ଦେଖି ମୁଁ ଶିଖୁଛି, ମୁଁ ନିଜକୁ ସଂଶୋଧନ କରୁଛି। କେତେ ଭୟଙ୍କର କଥା ଏଇଟା, କେତେ ଭୟଙ୍କର କଥା ମୋର ପ୍ରିୟମାନେ। ସେଥିପାଇଁ ଆଜି ଆମେ କଥାବାର୍ତ୍ତା ହେବା ଶତ୍ରୁମୁକ୍ତ ପରିବାର। କେମିତି ମୁକ୍ତ ପରିବାର? ଅଭାବ ମୁକ୍ତ ପରିବାର ହେଇଗଲୁ, ଘର ଉପରେ ଘର ବାନ୍ଧବା ପରିବାର ହେଇଗଲୁ, ପିନ୍ଧବା ଉପରେ ପିନ୍ଧବା ହେଇଗଲୁ, ବଡ଼ କଥା ନାହିଁ। ଶତ୍ରୁମୁକ୍ତ ପରିବାର ଆପଣ ହେଇଛନ୍ତି କି? ମୁଁ ଆଜି ଆପଣ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ଚାହେଁ। ଲେଖାଯାଉଛି, ପୁଣି ବିଧି ବିଧାନରେ, କାହିଁରେ? ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ, ଆମର ବିରୁଦ୍ଧରେ ହେଲା, କୁହନ୍ତୁ ମୋ ବିରୁଦ୍ଧରେ, ଯେତିକି ଅଭିଯୋଗ ପତ୍ର ଥିଲା, ଅଭିଯୋଗ ବୋଲେ କେସ୍, ଯେତିକି ଫାଇଲ ହେଇଥିଲା କେସ୍, କୋଉଠି? ସ୍ୱର୍ଗରେ ଫାଇଲ ଥିଲା, ସୈତାନ ପାଖରେ ସେ ଫାଇଲ ଥିଲା। ନର ହତ୍ୟା କରବ ସେ କୋଉଠି ଯିବ? ନର୍କକୁ ଯିବ। ବ୍ୟଭିଚାର କରବ କୋଉଠି ଯିବ? ନର୍କକୁ ଯିବ। ଚୋରି କରବ କୋଉଠି ଯିବ? ନର୍କକୁ ଯିବ। ସେଇ ସବୁ ଅଭିଯୋଗ ପତ୍ରକୁ ସେ କ'ଣ କଲେ? ଏମିତି ଫାଳି ଦେଲେ, ଆଉ କୃଷରେ କେବଳ ଟଙ୍ଗାଇ ଦେଲେ ତାହା ନୁହେଁ, ଆମଠାରୁ ସେ କ'ଣ କରିଦେଲେ? ଦୂର କରିଦେଲେ। ପ୍ରେଜ୍ ଦ ଲର୍ଡ, ଦୂର କରିଦେଲେ। ଗୋଟେ କଥା, ଏଇ ବାକ୍ୟ ଶୁଣିଲା ବେଳେ ଗୋଟେ କଥା ମନେ ରଖନ୍ତୁ, ସୈତାନ ହାରିଛି। ଗୋଟେ କଥା ମନେ ରଖନ୍ତୁ, ସୈତାନ କ'ଣ ହେଇଛି? ହାରିଛି। ଯୀଶୁଙ୍କୁ ସେ ଭାବିଲା, ମୁଁ କୃଷରେ କ'ଣ କରିବି? ଚଢ଼େଇ ଦେବି।
ଦୁନିଆର ସବୁଠାରୁ ବଡ଼ ଭୁଲ କେଉଁଟା ଜାଣିଛନ୍ତି? ଯୀଶୁଙ୍କୁ କୃଷରେ ଚଢ଼ାଇବାଟା। ଆଉ ଦୁନିଆର ସବୁଠାରୁ ଉତ୍ତମ କାମ ଯୀଶୁ କୃଷରେ ଜୀବନ ଦେବାଟା। ପ୍ରେଜ୍ ଦ ଲର୍ଡ। ହଁ, ସେ କୃଷରେ ଜୀବନ ଦେଲେ, ମାତ୍ର ସେହି ଜୀବନ ଦେବାଟା ଅନେକଙ୍କ ପାଇଁ ମୁକ୍ତିର କାରଣ ହେଇଗଲା। ତାଙ୍କୁ କୃଷରେ ଚଢ଼େଇ ଦେଲେ, ଏଇଟା ଦୁନିଆର ସବୁଠାରୁ ଭୁଲ, କାରଣ ବାକ୍ୟ କହୁଛି ତାଙ୍କଠାରେ କୌଣସି ପାପର ଦାଗ ମଧ୍ୟ ନଥିଲା। ସେ କୃଷର ଯୋଗ୍ୟ ନଥିଲେ। ସେ କାହିଁକି କୃଷର ଚଢ଼ୁଛନ୍ତି? ଆମର ବିଧିବିଧାନର ଯେଉଁ ଅଭିଯୋଗ ପତ୍ର ଥିଲା, ଆମେ ଯେଉଁ ପାପ କରିଥିଲୁ, ସେ ପାପକୁ ଖଣ୍ଡନ କରିବା ପାଇଁ ସେ କୃଷରେ ଚଢ଼ୁଛନ୍ତି। ଗୋଟେ କଥା ମନେ ରଖବା, ସୈତାନ କୃଷରେ ହାରିଛି। ସେଥିପାଇଁ ତଳକୁ ଲେଖାଗଲା ନା 15 ପଦରେ, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ସଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କୃଷରେ ବିଜୟ ଯାତ୍ରା କରିଅଛନ୍ତି। ପ୍ରେଜ୍ ଦ ଲର୍ଡ। କୋଉଠି ବିଜୟ ଯାତ୍ରା କରିଅଛନ୍ତି? କୃଷରେ। ସେଥିପାଇଁ ମନେ ରଖବା ଯେ ଆମର ଶତ୍ରୁ ହାରିଛି। ଆମର ଶତ୍ରୁ କ'ଣ ହେଇଛି? ହାରିଛି। ଆମର ପ୍ରଭୁ ତାକୁ ହରାଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହନ୍ତି? ଜହନ ଲିଖିତ ସୁସମାଚାର 14 ଅଧ୍ୟାୟକୁ ଆସନ୍ତୁ। ସାଧୁ ଜହନଙ୍କ ଲିଖିତ ସୁସମାଚାର 14 ଅଧ୍ୟାୟ ମିଳିଲା? 14 ଅଧ୍ୟାୟ 30 ପଦ ମୁଁ ପଢ଼ୁଛି। ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି। କିଏ ଆସୁଅଛି? ଜଗତର ଅଧିପତି। ସୈତାନର ବିଭିନ୍ନ ନାମ ଗୁଡ଼ାକ ବାଇବେଲରେ ରହିଛି, ହେଲା। ଏ ଜଗତର ଅଧିପତି ଏଇଟା କିଏ? ଏଇଟା ହେଉଛି ଆମର ଶତ୍ରୁ। କିଏ ତାର ନାଁ? କି ନା? ଜଗତର ଅଧିପତି। ଆଜି ସେ ଜଗତର ଅଧିପତି କେତେଟା ପରିବାରର ଅଧିପତି ହେଇଯାଇଛି। ସେ କ'ଣ ହେଇଯାଇଛି? ପରିବାରର ଅଧିପତି। ଆଜି ତୁ ନାଚ ବୋଲେ ସେ ସ୍ତ୍ରୀ ନାଚୁଛି, ତାର ସ୍ୱାମୀ ଟିକେ ଆଜି ତୁ ଭଲ କରି ଠେସ ବୋଲେ ତାର ସ୍ୱାମୀ ତାର ସ୍ତ୍ରୀକୁ ଠେସୁଛି। ସେଥିପାଇଁ ଜହନ ତାଙ୍କର ପତ୍ର ଲେଖିଲା ବେଳେ, ପ୍ରଥମ ଦ୍ୱିତୀୟ ପତ୍ର ତୃତୀୟ ପତ୍ର ଲେଖିଲା ବେଳେ ସେ ଲେଖୁଛନ୍ତି, ଏଇ ସମସ୍ତ ଜଗତ ପାପ ଆତ୍ମାର ଅଧୀନରେ ଅଛି। ଆମେ ମଧ୍ୟ ପାପ ଆତ୍ମାର ଅଧୀନରେ ଥିଲୁ। ସେ ଆମକୁ ରିମୋଟ କଣ୍ଟ୍ରୋଲ କଲା ଭଳିଆ ଆମକୁ କଣ୍ଟ୍ରୋଲ କରୁଥିଲା, ମାତ୍ର ଧନ୍ୟ ସେ ପ୍ରଭୁ ଆମକୁ ସେ ଶତ୍ରୁ ଠାରୁ ସେ ଆମକୁ ମୁକ୍ତ କଲେ। ମୁକ୍ତ କଲେ, ଗୋଟେ ଶତ୍ରୁ ମୁକ୍ତ ପରିବାର ଆମେ ହେଇଛୁ। ଆମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ କହୁଛନ୍ତି, ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ। ସେ ଆସୁଛି ଆସୁଛି, ଆସିଲେ କି ସେ ହେବ? ତାର ସହିତ ମୋର କିଛି ଲେନା ଦେନା ନାହିଁ। ପୋଲିସ ଆସିଲେ ଆମେ ଚମକବୁ କି? କାହିଁକି ଚମକବୁ? ଆମେ କାହାର ଚାଉଲ ବାସ୍ତା ଭେଟି ନେଇଛୁ, ନା କେଉଁଠି ଟ୍ରାନ୍ସଫର୍ମ ଭେଟି ନେଇଛୁ, ନା କାହାର ମୁଣ୍ଡ କାଟିଛୁ, ନା କାହାର ଚପଲ ଭେଟି ନେଇଛୁ, ନା କ'ଣ କରିଛୁ, ଚମକବୁ କି ଆମେ? ନାଇଁ। ପୋଲିସ ଆସିଲେ ଦେଖିଲେ ଆମକୁ ଚମକିଛି, ସେମାନେ ଚମକିଯିବେ, ଚମକବ କିଏ? ପୋଲିସ ଆସିଲା ସାଙ୍ଗେ ସାଙ୍ଗେ ଯଦି ମକା ଖାଇବା ବାଟେ ଧାଉଁଛି ବୋଲେ ତାର ଅର୍ଥ କିଛି ନା କିଛି ରେ ଭୟା, କିଛି ନା କିଛି ହେଇଛି। ଯିଶୁ କହୁଛନ୍ତି, ଜଗତର ଅଧିପତି ଆସୁଛି, ମାତ୍ର ତାର ସହିତ ମୋର କିଛି ହିଁ ନାହିଁ। ଭାଇ ଶୁଣୁଛ ତ? କିଛି ହିଁ ନାହିଁ। ଘରେ ଆସିକିନା ଦେଖୁଛି ସବୁବେଳେ ପ୍ରାର୍ଥନା, କୋଉଠି ପଶିପାରିବ, ଚାରିକାନି ବୁଲୁଛି। ଷ୍ଟାର୍ଟ ଲଗାଇଛନ୍ତି କି ଡିସ୍ ଟିଭି ଟାଟା ଫାଟା ଲାଗିଛି ବୋଲି ଦେଖୁଛି, କୁ କାନ୍ତ LCD ନାହିଁ, ଟିଭି ମାନ ମିଶା ସବୁ ବିକି ଦେଲୁ, ସ୍ୱାମୀ ସ୍ତ୍ରୀ ଟିକେ କପାକୁପି ନାହିଁ, କାର ସହିତ କିଏ ଟିକେ ମନମାଳିନ, ପିଲାମାନେ ଯେତିକି ପୁଡ଼ିଆ ଖାଉଥିଲେ ଛାଡ଼ିଦେଲେ, ସବୁ ଲୋକ ଗୁଡ଼ାକୁ ଘାସବା ଲୋକ ଡାବି ମାନେ ଗାଡ଼ି ଫିଙ୍ଗି ଦେଲେ। ସେ ଆସି ଦେଖୁଛି, ନାଇଁ ରେ ବାପା, ଏଠି ମୋର କିଛି ଲେନା ଦେନା କିଛି ନାହିଁ। କାହିଁକି? ସମୟ ଥିଲା ଶତ୍ରୁର ଫାନ୍ଦେ ପଡ଼ି ଆମେ ବାପରେ ଆଜି ଘଷବି ଯେ ଘଷବି ଧାନ୍ତ ବେଲାବାର ବୋଲି ଭୟଙ୍କର ସର୍ଦ୍ଦାର ଥିଲୁ, ମାତ୍ର ଆମକୁ ପ୍ରଭୁ ଏବେ ଗୋଟେ ଶତ୍ରୁ ମୁକ୍ତ ପରିବାର କରିଛନ୍ତି। ସେ ଶତ୍ରୁ ଗୁଡ଼ାଏ ଗୁଡ଼ାଏ ଠେସିଥାନ୍ତା, ଧନ୍ୟ ସେ ପ୍ରଭୁ। ସେଥିପାଇଁ ଧନ୍ୟବାଦ ଦେବା କଥା କି ନାହିଁ?
धन्यवाद प्रभु मते मलकंट देलो धन्यवाद दे हेबो नै धन्यवाद प्रभु राति दुईटार जो पेट बता बाहरला से तुम गौरव कहार अच्छे धन्यवाद प्रभु बिना कारण जेल नहीं पकाई देलो नमस्ते तुम गौरव हो कहार अच्छे कहीं शत्रु ठार मुक्त करने आम जीवन में प्रभु से योजना जाक कले योजना जाक कले से लिखा जा मोठारे तार किसी ही ना मोर कि अच्छी जदि कार सहित अच्छी एक पदर प्रभु कहते कि मुझे पिता प्रेम कैर प्रेज द लॉर्ड क्या प्रेम कैर पिता प्रेम कैर और पिता आज्ञा अनुसार कर्म कैर यह जेपरी जगत जापे एति निमंते एपरी घटुअ उठ आंभे मैंने स्थान रू चली जाओ प्रभु गौरव आगे बढ़िया आम मुझे वाक्य मध्य ने मो सहित एफिसियो पुस्तक को आसतु एफिसियो पुस्तक एफिसियो पुस्तक छ अध्याय एगार आ बार पद मु पढ़ुची आपण मान ध्यान सहित शुणे तुम्हें माने जेपरी शैतान रो समस्त चातुरी विरुद्ध रे दंडायमान हो पार क्यों विरुद्ध रे चातुरी बोले बुझी पार इंग्लीश रे लिखा जाउची टेक्निक कोनडा टेक्निक शैतान रो षड्यंत्र शैतान रो कल्पना जल्पना एटा तुम्हें जमी जानी पार्ब एति निमन्ते ईश्वरदत्त समस्त सजारे आपणा आपणा को सुसज्जित आमको शैतान रो विरुद्ध रे शैतान को आमे युद्ध करबार नै तार सहित लड़बार नै शैतान रो टेक्निक को आमको बुझबा को पड़ब शैतान को बोली कहले आमर शत्रु रो टेक्निक नै कि तार षड्यंत्र को आमको युद्ध करने कौन करा पड़ब ईश्वर दत्त समस्त सजारे आपणा आपणा को कौन करबार अच्छे सुसज्जित करार आवश्यक रही तल को लिखा जाऊँ कारण आंभ मान युद्ध मत्त विरुद्ध रे मत्त विरुद्ध रे बोले स्त्री स्वामी स्वामी स्त्री राजा मान विरुद्ध सरपंच वार्ड मेम्बर नहीं मो घरे मते कहीं कि तू गोटे इंद्रावास देलु ना पंचायत रे विदा मारी पार्बू आम एटा आमर युद्ध मते चाउल कार्ड न देबार तोर कु बाटे तोर अधिकार हेला आमर युद्ध बेले बेले तो स्वामी स्त्री आस म बहुत दिन हेला टी गंडगोल हेनु टी लगालुक हे देखबा बाय चांस पासरी मिसा जाए एमती लोक मान मध्य थीबे युद्ध तुई रुआ का ओ घरे ए सबु हेउची मैं पिला टकिर पाए आंग में कौन है भी कोई गाड़े हेले डेगा भी ना आजिकल पानी जमी से पानी लगे जाए पहर भी बोल ए माने तुम शत्रु कि ना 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 पहरले बेकार पहर बुआका मात्र प्रभु भाग्य सेमती कहू ना तुम्हें पहरब बोले पानी खाई खाई पहरब रानीगढ़ पर्यटन जीव वाक्य कौन कौच एही पृथ्वी रे जेतकी लोक 730 कोटी रो ऊर्ध लोक अछंती सेमान को मधुर केही मधे अमर शत्रु नो देटा मन रखुं देटा शत्रु प्रभु येशु ख्रीष्ट रात्र समय रे कहले शत्रु हस्त रे जीशु को किए समर्पण कला इसके इते इसके ते करजन के दिला को ना भी जाना नहीं आमको इसके हिते इसके हिते बोल जिसु को शत्रु हस्त रे किए समर्पण कला इसको रहित जीहुदा कि नहीं मात्र इसको रहित जीहुदा को जिसु चुंबन कले कि नहीं डुप्लीकेट चुंबन कि ओरिजिनल चुंबन मात्र इसको रहित जीहुदा कपट रे चुंबन करुछि जानि जों मु जाकू चुंबन करबी ताकू तुमे धरबो जिसु जानु जंती जानते मात्र से प्रेम चुमन कर शत्रु हस्त मत धराई देव मात्र ए मोर शत्रु ना लिखा जा जीशु को शत्रु हस्त धराई देवा पूर्व शैतान ईश्वरित जीहुदा भितर प्रवेश कर सारी बोली लिखाई वाक्य जानते स्त्री जदि तुम भितर रागुची
ସ୍ତ୍ରୀର ରୂପ ଆଙ୍କି ବାଟୁର ବାଟା ପାଟିତୁଣ୍ଡକୁ ଦେଖବାର ନାହିଁ, ତାର ଭିତରେ ଯିଏ କାମ କରୁଛି ତାକୁ ଆମକୁ ଦେଖିବାକୁ ପଡ଼ୁ। ତାର ଭିତରେ କିଏ କାମ କରୁଛି? ଆମର ଶତ୍ରୁ ସେ ଭିତରେ କାମ କରୁଛି। ପରିବାରକୁ ବିଗିଡ଼ାଇବା ପାଇଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ କରିବା ପାଇଁ, ପରିବାରରେ ଅଶାନ୍ତି କରିବା ପାଇଁ ସେ ଭିତରେ ରହିକିନା କାମ କରୁଛି, ତାକୁ ଆମେ ଦେଖିବାର। ସେଥିପାଇଁ ଯୀଶୁ ଇସ୍କରିତ ଯିଉଟା ଯଦି ଶତ୍ରୁ ହେଇଥାନ୍ତେ ଦେଇଥାନ୍ତେ ଗୋଠେଇଲା ନେଇକି ନାଇଁ ନାଇଁ ସେ ଶୁଣନ୍ତୁ, କାହିଁକି ସେ ଜାଣିଛନ୍ତି ଇସ୍କରିତ ମୋର ଶତ୍ରୁ ନାହିଁ, ଶତ୍ରୁ ବୋଲେ ସେ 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 ବୋଲେ ମହାଶୟ, ମହାଶୟ ବୋଲେ ସୈତାନ ଜାଣିଛନ୍ତି ସେ। ସେଥିପାଇଁ ଆମର ଶତ୍ରୁ କିଏ ନାହିଁ, ଆମର ଯୁଦ୍ଧ କାହାର ବିରୁଦ୍ଧରେ ଆମର ଯୁଦ୍ଧ ହେବାର ଅଛି? ମର୍ତ୍ତ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କଟାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ ହେବାର ଅଛି। ନାଇଁ, ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ ହେବାର ଅଛି। ସେ ଦୁଷ୍ଟ ଆତ୍ମା ରହିବା ଜାଗା କେଉଁଟା? ସ୍ୱର୍ଗ। ସ୍ୱର୍ଗ ବୋଲେ ତିନିଟା ସ୍ୱର୍ଗ ଅଛି, ବୁଝୁଛନ୍ତି ମୁଁ କହିବାଟା? କେତେଟା ସ୍ୱର୍ଗ କେମିତି ମୁଁ ଜାଣିଲି? ସ୍ୱପ୍ନରେ ଦେଖି ନାଇଁ, ବାକ୍ୟରେ ଲେଖା ହେଇଛି। ଏ ଦୁନିଆ ଲୋକ କ'ଣ କହୁଛନ୍ତି ଆମକୁ ଜଣା ନାହିଁ, ମାତ୍ର ତୃତୀୟ ସ୍ୱର୍ଗ ଅଛି, ତିନୋଟି ସ୍ୱର୍ଗ ଅଛି, ଗୋଟେ ସ୍ୱର୍ଗ ଆମକୁ ଦେଖାଯାଉଛି, ହେଲା ଦେଖାଯାଉଛି, ସେଇଟା ଆକାଶ ମଣ୍ଡଳ, ଆଉ ଗୋଟେ ମଝି ସ୍ୱର୍ଗ। କି ସ୍ୱର୍ଗ? ମଝି ସ୍ୱର୍ଗ ବା ଯେଉଁଠି ସୈତାନ ରହୁଛି ସେଇଟା ଗୋଟେ ଦ୍ୱିତୀୟ ସ୍ୱର୍ଗ ବୋଲି କୁହାଯାଏ, ଆଉ ତୃତୀୟ ସ୍ୱର୍ଗ ଯେଉଁଠି ଆମମାନଙ୍କର ପିତାଙ୍କର ବାସସ୍ଥାନ, ତୃତୀୟ ସ୍ୱର୍ଗ ଆକାଶ ମଣ୍ଡଳରେ ଏ ଯେଉଁ ଦୁଷ୍ଟ ଆତ୍ମାମାନେ ରହୁଛନ୍ତି ସ୍ୱର୍ଗରେ, ଆମେ ତାହାଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରଭୁ କହୁଛନ୍ତି ଆମେ କେମିତି ତାଙ୍କର ସେମାନଙ୍କ ସହିତ ଯୁଦ୍ଧ କରିବୁ? ମୋ ସହିତ ଆପଣମାନେ ସେଠି ଆଙ୍ଗୁଠି ଦେଇଥାନ୍ତୁ, ମାଥ୍ୟୁ ପୁସ୍ତକକୁ ଆସିବେ। ମାଥ୍ୟୁ ପୁସ୍ତକ 18 ଅଧ୍ୟାୟ ମିଳିଲା, 18 ପଦ 19 ପଦ ଆଗରେ ପଢ଼ବା, ଆମକୁ ବୁଝିବା ପାଇଁ ସୁବିଧା ହେବ। ଏଠି ଏମିତି ଲେଖାଯାଉଛି, ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ, କେତେ ଜଣ? ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃପକ୍ଷ ସେମାନଙ୍କ ପ୍ରତି ଘଟିବ। ମାଗବାଟା ବୋଲେ ପ୍ରାର୍ଥନା କରବାଟା, ହେଲା। ଦୁଇ ଜଣ ବୋଲେ ଦୁଇ ଭାଇ, ସ୍ୱାମୀ ସ୍ତ୍ରୀ ନେଇକି, ଦୁଇ ଭାଇ, ଦୁଇ ଭଉଣୀ, ମା ଝିଅ ହେଇପାରେ, ମା ପୁଅ, ବାପା ପୁଅ ହେଇପାରେ, ଦୁଇ ଜଣ ଯଦି କୌଣସି ବିଷୟରେ ମାଗିବେ କ'ଣ ହେବ? ସେମାନଙ୍କ ପ୍ରତି ଘଟିବ। ତାପରେ 18 ପଦ ଯଦି 18 ପଦ ଆପଣମାନେ ପଢ଼ିବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ ନେଇକି, ସ୍ୱର୍ଗରେ ସେସବୁ ବନ୍ଦ ହେବ। କେଉଁଠି ବନ୍ଦ ହେବ? ସ୍ୱର୍ଗରେ ବୋଲେ ଆର ଅର୍ଥ ତୃତୀୟ ସ୍ୱର୍ଗ କି? ଏ ପ୍ରଭୁ ଲୋକମାନଙ୍କର ମନ ପରିବର୍ତ୍ତନ ହେବାଟା ବନ୍ଦ ହେଇଯାଉ ବୋଲେ ପ୍ରଭୁ ସେବାଟେ ସତ୍କଥାରେ ରାଜା କହୁଛି ବୋଲି ସେ ମାନବେ କି? ତାର ଅର୍ଥ ଏ ବାକ୍ୟର ଅର୍ଥ କ'ଣ? ସ୍ୱର୍ଗରେ ବନ୍ଦ ହେବ ବୋଲେ କେଉଁଠି? ସେଟା ଦ୍ୱିତୀୟ ସ୍ୱର୍ଗ। ଆମେ ଯଦି ଏଠି ପ୍ରାର୍ଥନା କରିବୁ, ପ୍ରଭୁ ମୋର ସ୍ତ୍ରୀ ଭିତରେ ଯେଉଁ ଶତ୍ରୁ କାମ କରୁଛି, ମୋର ଝିଅ ପୁଅମାନଙ୍କ ଭିତରେ ଯେଉଁ ଶତ୍ରୁ କାମ କରୁଛି, ଦୁଷ୍ଟ ଆତ୍ମାର କାମ ଅଛି, ଯୀଶୁଙ୍କ ନାମରେ ନଷ୍ଟ ହେଉ ବୋଲେ କ'ଣ କରିବେ? ସୈତାନ ଯେଉଁ ଉପରେ ଅଛି, ଯେଉଁ ଦ୍ୱିତୀୟ ସ୍ୱର୍ଗରେ, ତାର ଶକ୍ତିଯାକ ସବୁ ନଷ୍ଟ ହେବ, ସବୁ ନଷ୍ଟ ହେବ। ସେ ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି। ତାପରେ ଲେଖାଯାଉଛି, ସ୍ୱର୍ଗରେ ତୁମେ ପୃଥିବୀରେ ଯେଉଁଟା ବନ୍ଦ କରିବ, ଆମେ ପ୍ରାର୍ଥନା କଲେ କେଉଁଠି ପ୍ରାର୍ଥନା କରିବୁ? ପୃଥିବୀରେ ରହିକିନା ନା ସ୍ୱର୍ଗକୁ ଯାଇ ଏଠି ପ୍ରାର୍ଥନା କରିବୁ, ମାତ୍ର ଉପରେ କାମ ବନ୍ଦ ହେଇଯିବ। ପ୍ରେଜ୍ ଦ ଲର୍ଡ। ସେ କେଉଁଠି ରହିକିନା ସବୁ ଏ ଏ ଯେଉଁ ଦୁଷ୍ଟ ଆତ୍ମାର କାମ, ଯେତିକି ତାଙ୍କର ଦଳମାନଙ୍କୁ ପଠେଇକି କାମ କରୁଛି, କେଉଁଠି ରହିକିନା? ସ୍ୱର୍ଗ। କେଉଁ ସ୍ୱର୍ଗ? ମଝି ସ୍ୱର୍ଗ, ସେଠି ବନ୍ଦ ହେଇଯିବ। ସେଥିପାଇଁ ଆମେ କେତେବେଳେ ମୁକ୍ତ ହେବୁ? ଆମକୁ ଏକ ହେବା ପାଇଁ ପଡ଼ିବ,
ସ୍ୱାମୀ ସ୍ତ୍ରୀ ଏକ ହୋଇ ଯଦି ଆମେ ପରିବାର ପାଇଁ ପ୍ରାର୍ଥନା କରିବୁ, ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରିବୁ, ପ୍ରଭୁ ମୋର ପୁଅକୁ ମୁଁ କେତେ କହୁଛି ମାତ୍ର ସେ ମୋର କଥା ମାନୁନାହିଁ, ପ୍ରଭୁ ଆକୁ ଯେତେ ପାଠ ପଢ଼ାଇଲେ ମିଶା ଆକୁ କ'ଣ ହେଉନାହିଁ, ମନରେ ପାଠ ରହୁନାହିଁ, ପ୍ରଭୁ ତୁମେ ଅନୁଗ୍ରହ କର ତାର ବୁଦ୍ଧି ରୂପ ଦ୍ୱାରକୁ ଖୋଲ ବୋଲେ ଏ ବାଟେ ଖୋଲିଲେ ସେ ବାଟେ ମଧ୍ୟ ଖୋଲି। ତାପରେ ତଳକୁ କ'ଣ ବୋଲି ଲେଖାଯାଉଛି, ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ ସ୍ୱର୍ଗରେ ସେହିସବୁ ମୁକ୍ତ କରିବ। ଏଇ କଥାକୁ ଆମକୁ ମନେ ରଖିବାକୁ ପଡ଼ିବ। ଆମେ ଯଦି ଏଠି କହିବୁ ପ୍ରଭୁ ଶତ୍ରୁର ବନ୍ଧନରୁ ଆମକୁ ମୁକ୍ତ କର ବୋଲେ ସେ ମୁକ୍ତ କରିବେ କି ନାହିଁ, କରିବେ। ଆମେ କ'ଣ କରିବୁ, ପ୍ରଭୁ ଶତ୍ରୁର ବନ୍ଧନରେ ମୁଁ ଥିବି ମାତ୍ର ଏ ଦୁନିଆର ସବୁ କିଛି ମୋତେ, ଏଇଟା ଆମମାନଙ୍କର ପ୍ରାର୍ଥନା। ପ୍ରଭୁ ମୁଁ ବନ୍ଧନରେ ବାନ୍ଧି ହେଇଥିଲେ ମଧ୍ୟ ମୋର କିଛି ନାହିଁ, ଭଲ ହଜାର ଫୁଟ ଗାତରେ ପଡ଼ିଦେଇ ଉପରେ ଦେଖିଲା ବେଳେ ଉପରୁ ଯଦି ମହୁ ଗୋଟେ ତିନି ଚାରିଟା ପାଟିରେ ପଡ଼ିଗଲା ବୋଲେ ବାପା ଗାଈ ଗାତରେ ପଡ଼ି ଦେଇକରି ସେ ପାଟିରେ ଯଦି ମହୁ ଗୋଟେ ଦୁଇଟା ପଡ଼ିଗଲା ହଜାର ଫୁଟ ଗାତରେ ଅଛି ସେ ମାତ୍ର ମୁଁ ସେ ମହୁ ଖାଇ ଦେଇକରି କିଏ ଗୋଟେ ଝିକବା ପାଇଁ ସେ ଦୌଡ଼ି ଲମ୍ବାଉଛି ମାତ୍ର ଦେଖବାର ନାହିଁ ଖାଇ ଖାଇ ଖାଇ। ବାପରେ ଉତ୍ତମ ସ୍ଥାନରେ ମୁଁ ବେଡ଼ସିଟ୍ ଆମର ସଫା ସେଟ୍ରେ ବସିଛି ବୋଲିଲା ପରା। ଆଜି ଅନେକ ପରିବାର ସେମିତି, ଧନ୍ୟ ପ୍ରଭୁ ସେ ଆମକୁ ଏସବୁ ବୁଝିବା ପାଇଁ ଦେଲେ ଆଉ ସେ ଶତ୍ରୁର ବନ୍ଧନରୁ ଆମକୁ ମୁକ୍ତ କରିଛନ୍ତି। ସେଥିପାଇଁ ଆମେ ଯଦି ମୁକ୍ତ ହେଇଛୁ ପୁନର୍ବାର ସେ ବନ୍ଧନକୁ ଯିବାର ନାହିଁ, ଆମକୁ ଯିବାର ନାହିଁ, କେବେ ମଧ୍ୟ ଭୁଲରେ ଆମକୁ ଯିବାର ନାହିଁ। ଏପିସିଓ ପୁସ୍ତକ ପୁନର୍ବାର ଆସନ୍ତୁ, ଏପିସିଓ 6:11 ପୁନର୍ବାର ମୁଁ ପଢ଼ିବା ପାଇଁ ଚାହେଁ। 6:11 ଏମିତି ଲେଖାଯାଉଛି, ତୁମ୍ଭେମାନେ ଯେପରି ସୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ, କେଉଁ ବିରୁଦ୍ଧରେ, ସୈତାନ ବିରୁଦ୍ଧରେ ଆମକୁ ଲଢ଼ବାର ନାହିଁ ହେଲା। ଆରେ ସୈତାନ ମାଠ ବୋଲବାର ଆମକୁ କିଛି ଦରକାର, ହାତ ଦୁଇ ପାରିବୁ ନା ମୁଇଁ ପାରିବି, ଆମକୁ ସୈତାନର ଚାତୁରିତା ଟେକ୍ନିକ୍ ବିଷୟରେ ଆମକୁ କ'ଣ ହେବାର ଅଛି, ପ୍ରତିବାଧା କରବାର ଅଛି, ତାର ସହିତ ଆମକୁ ଯୁଦ୍ଧ କରବାର ଅଛି। ମୋ ସହିତ ଆପଣମାନେ ଦ୍ୱିତୀୟ କରନ୍ତିକୁ ଆସନ୍ତୁ, ହଁ ଟିକେ କାଢ଼ିଲା ପରେ ଲେଫ୍ଟ ସାଇଡ଼କୁ ଟିକେ କାଢ଼ିଲା ପରେ ମିଳିଯିବ। ଦ୍ୱିତୀୟ କରନ୍ତିକ 2:11 ମୁଁ ପଢ଼ୁଛି, 11 ପଢ଼ୁଛି। ଏଠାରେ ଏମିତି ଲେଖାଯାଏ, ଯେପରି ସୈତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କ'ଣ କରିବାକୁ ଅପକାର ବୋଲେ ହଁ ବଢ଼ିଆ ଏମିତି ବୁଝିବାର ଅଛି, ଅପକାର ବୋଲେ ଉପକାର ବୋଲି ମିଶା କେତେ ଲୋକ ବୁଝିବେ, ସୈତାନ ସ୍ୱପ୍ନର ମିଶା କାହାର ଉପକାର କରିବ ନାହିଁ ସେ ହେଲା ସ୍ୱପ୍ନରେ। ଓ ଭାଗିରଥୀ ଭାଗିରଥୀ ଭାଇ ଯାଇକିନା କେତେ ଶାନ୍ତିର ବାକ୍ୟ ପ୍ରଚାର କରିବ, ଏମିତିକା ସ୍ୱପ୍ନର ମିଶା କହିବ ନାହିଁ ସୈତାନ କେବେ। ସେଥିପାଇଁ ସାଧୁ ଜହନ ସୁଷମାଚାର ଲେଖିଲା ବେଳେ ସେ ଲେଖୁଛନ୍ତି, ଚୋର କେବଳ ଚୋରି ବଧ ବିନାଶ କରିବା ପାଇଁ ଆଇବ, ଶତ୍ରୁ ଆମର ଘରେ ଆଇଲେ କ'ଣ କରି ଆଇବେ, ଶତ୍ରୁ ଆଇଲେ ଚୁମ୍ ଚାଟ କରି କରି ମୁହଁରେ ଥିଲା ମଇଳା ଫଇଳା ଫୁଚି ସଫା ସୁତରା କରି ଘର ଚୁନ୍ ଫୁନ୍ ମାରିଯିବେ କି, କାନ୍ତି ମସଲା ଝରକା ଭାଙ୍ଗ କବାଡ଼ ଖୁନ୍ ଗେଡ଼ା ଖୁସଲା କରି ସେଟା ପାଇଁ ଆଇବେ ସେମାନେ। ଏଠି ଲେଖାଯାଉଛି, ଯେପରି ସୈତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ନେଇକି, କଳ୍ପନା ବୋଲେ ଚାତୁରୀ ବୋଲେ ତାର ଷଡ଼ଯନ୍ତ୍ର ସମ୍ବନ୍ଧରେ ଅଜ୍ଞ ଆମକୁ ଜଣା, ଆମକୁ ନେଇ ସୈତାନ କେମିତି କାମ କରିବ ଆମକୁ ଜଣା, ତାର ସମସ୍ତ ଟେକ୍ନିକ୍ ଚାତୁରିତା ବିରୁଦ୍ଧରେ ଆମକୁ ଜଣା। ପ୍ରଥମ ଆଦମ ହବାକୁ ଜଣାନଥିଲା, ଜଣାଥିଲା କି ଜଣାନଥିଲା, ଆଦମଙ୍କୁ ଜଣାଥିଲା ଜଣାନଥିଲା, ହବାକୁ ଜଣାଥିଲା ଜଣାନଥିଲା, ଫସିଗଲେ ସେମାନେ। ବା ଏତେ ସୁନ୍ଦର ସାପ, ଏତେ ବଢ଼ିଆ କଥା ହେଉଛି, ମାନି ଦେଖବାର ବୋଲିକରି ଖାଇଦେଲେ ଆଉ। ମାତ୍ର
ପ୍ରଥମ ଆଦମଙ୍କୁ ଜଣାନଥିଲା, ଶେଷ ଆଦମଙ୍କୁ ଜଣା। ଶେଷ ଆଦମ କିଏ? ଆମେ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଶେଷ ହବା କିଏ? ଶେଷ ହବା ମଣ୍ଡଳୀ, ଆମ୍ଭେମାନେ ହେଲା। ଶେଷ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ବର କନ୍ୟା ବୋଲେ ହବା, କନ୍ୟା ବୋଲେ ମଣ୍ଡଳୀ ଆମ୍ଭେମାନେ, ଆମକୁ ଜଣା। ସେଥିପାଇଁ ଶେଷ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ସେ ବଞ୍ଚିବ। ସୈତାନର ଟେକ୍ନିକ୍ ଆମକୁ ଜଣା। ସେଥିପାଇଁ ମୋର ପ୍ରିୟମାନେ, ଆମକୁ ଅପକାର କରିବା ପାଇଁ ସୁଯୋଗ ସେ ନ ପାଇବାର ଅଛି। ତାକୁ ସୁଯୋଗ ଦେବାର ଅର୍ଥ କ'ଣ? ଦଶ ପଦ ପଢ଼ିଦିଅ, ଦଶ ପଦ ମୁଁ ପଢ଼ୁଛି। କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହା ସବୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି। ସୈତାନଙ୍କୁ ସୁଯୋଗ ଦେବାଟା ବୋଲେ ସୈତାନଙ୍କୁ ସୁଯୋଗ ଦେବାଟା ବୋଲେ କ'ଣଟା? ମୁଁ କ୍ଷମା ଦେଲା ଭଳିଆ ଦୁଶୁଛି, ମୁଁ କ୍ଷମା ଦେବି। ମୁଁ ଦେଖୁ ବେଳେ ଗଳାରେ ହାର ପିନ୍ଧିଛି, ସେ ଦେଖୁ ବେଳେ କଳା ମାଳି ପିନ୍ଧିଛି, ମୁଁ କ୍ଷମା ଦେବି? ମୁଁ କ୍ଷମା ଦେବା ଖ୍ରୀଷ୍ଟିଆନ କି ନାଇଁ? ମୁଁ ତା ଘର ବଡ଼ ବୋଉ ପରା, ମୋତେ ସେ ପ୍ରଥମରେ ସେ କାହିଁ କ୍ଷମା ମାଗୁନି? ମୁଁ କ୍ଷମା ଦେବି? ମୋ କାନରେ ଅଛି ସୁନାର ମୁନ୍ଦି, ତା କାନରେ ଅଛି ପିତ୍ତଳ ବୋଲିକି ମୟଙ୍କାର ଆମେ। ଏଇଟା କାହାକୁ ସୁଯୋଗ ଦେବାଟା? ସୈତାନକୁ ଡାକୁଛୁ, ଆ ରାଜା, ରାଜା ତୁ ଆ, ଆମର ଘର ସୋଫା ସେଟ୍ ଅଛି, ଆ ରାଜା ମିଶିକି ନାଇ ଘରେ ଆମେ। ସୈତାନ ମୁକ୍ତ ପରିବାର ହେବାକୁ ହେଲେ ହେତା ହେଇକିନା କ୍ଷମା ଦେଇ ଦେବାର ବୋଲେ ସୈତାନ ହାରିଯିବ। ପ୍ରେଜ୍ ଦ ଲର୍ଡ। ତାର ଟେନସନ ହେଇଯିବ, ମୁଣ୍ଡ ବତା ହେଇଯିବ ତାର, ତାକୁ କିଛି ପାର ଲାଗୁ ନାହିଁ। ପରିବାରରେ ଆସୁଛି ବୁଲୁଛି, କିଚେନ ରୁମ୍ରେ, ବାଥରୁମ୍ରେ, ଆମର ବେଡ୍ରୁମ୍ରେ, ପିଣ୍ଡାରେ, ସବୁ ଜାଗାରେ ଆସି ବସି ଉଠି ପୁରା ଏନ୍ଜୟ କରିକିନା ଯାଇ ଘରକୁ ଛିନ ଛତ୍ର କରି ପଳାଇ ଯାଉଛି। ଆମେ ଭାବୁଛୁ ପ୍ରାର୍ଥନା ବୋଲେ ପ୍ରାର୍ଥନାରେ ଆଜି ଭୟଙ୍କର ୱାର୍ଶିପ୍ ଥିଲା, ଓ ଆମର ଘର ସବୁବେଳେ ସନ୍ଧ୍ୟା ପ୍ରାର୍ଥନା, ସକାଳେ ଉଠିଲେ ଗଣ୍ଡଗୋଳ, ଅଶାନ୍ତି, କପା ହଟା, ହିସଲା ହୁସିଲି, ବିଭିନ୍ନ ପ୍ରକାର ଧନ୍ଦା ସବୁ। ଶତ୍ରୁମୁକ୍ତ ପରିବାର ହେବେ ଏମାନେ? ନାଇଁ ନାଇଁ ନାଇଁ, ଆଜି ଯାଇ ସାତ ବରଷ ହେଲା କ୍ଷମା ଦିଆ ଦେଇ ନାହିଁ। କେତେ ବରଷ ହେଲା? ଏ ବାପାରେ, ତୁମେ ଶତ୍ରୁମୁକ୍ତ ହେଇଛ? ମୁଇଁ ତ ତୁମକୁ କହିବି, ଶତ୍ରୁ ଗଳାରେ ଚିପିଛି, ଶତ୍ରୁ ତୁମର ସଙ୍ଗେ ବୁଲୁଛି ବୋଲୁଛି କି? ନାଇଁ ନାଇଁ, ଗଳାରେ ଚିପିଛି, ଭଲ କରି ଚିପିଲେ ମରିଯାଏ। ଗଳାରେ ଚିପିଲା ସେ ହାତ ଛଡ଼ାଇବାର ଅଛି ବୋଲେ ଯାହାର ସହିତ ଆମେ କଥା ହେଉନୁ, ମୁଁକୁ ଚାଙ୍ଗଡ଼ା ପାର କରିଛୁ ଏମିତି କରିକିନା ଧୀରେ ଯାଇକରି କ୍ଷମା ମାଗିଦେଇ ମିଶି ଦେବାର। ମିଶି ଦେଲେ ତୁମେ ଶତ୍ରୁର ବନ୍ଧନ ଠାରୁ ବାହାରିକି ନା ଆଇବ, ବାହାରିକି ନା ଆଇବ। ମାଥିଲୁ କି ତ ସୁସମାଚାର ଅଠର ଅଧ୍ୟାୟକୁ ପୁନର୍ବାର ଯିବା ଆମେ। ଅଠର ଅଧ୍ୟାୟ ତେତିଶ ପଦରୁ ମୁଁ ପଢ଼ୁଛି, ତେତିଶରୁ ପଇଁତିରିଶ ପଢ଼ିଦେବା। ଏଠାରେ ଏମିତି ଲେଖାଯାଉଛି, ମୁଁ ଯେ ରୂପେ ତତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ହେଲା, ଏଇଟା ରାଜା, ଏଇଟା ଜଣେ ରାଜା ଗୋଟେ ଋଣ କରିଥିବା ବ୍ୟକ୍ତିକୁ ପଚାରୁଛନ୍ତି। ଋଣ ହିସାବ କଲା ବୋଲେ ଗୋଟେ କୋଟି ହେଇଗଲା, କେତେ ହେଲା? ଗୋଟେ କୋଟି। ଇଏ କହିଲା, ପ୍ରଭୁ ମୋର ପାଖରେ କିଛି ନାହିଁ, ମୁଁ କ'ଣ କରିପାରିବି ନାହିଁ, ଋଣ ମୁଁ ସୁଝିପାରିବି ନାହିଁ। ରାଜା ଦୟାରେ କ'ଣ କଲେ? କ୍ଷମା କରିଦେଲେ, ଋଣ ଆଜି ତୋର ଛାଡ଼ି ଦେଲେ। ଖୁସି ଲାଗିବ କି ନାହିଁ? ଖୁସି ହେଇକିନା ଭାରିକିନା ଯାଉଛି, ଆଉ ଏମିତି ଯାଉ ଯାଉ ଖୁସି ହେଇକିନା ଯାଉଛି, ବାଟରେ ଗୋଟେ ଲୋକ ଦେଖିଦେଲା, ଆଉ କେବେ ଗୋଟେ ପଚାଶ ଟଙ୍କା ଗୋଟେ ତାକୁ ଦେଇଛି, କେତେ ଦେଇଛି? ପଚାଶ ଟଙ୍କା। ଏ ଗୋଟେ କୋଟି ଟଙ୍କା ଋଣ ଛାଡ଼ିକରି ମୁକ୍ତ ହେଇ ଆସୁଛି, ବାଟରେ ଚାଲିଗଲା ବେଲେ ଗୋଟେ ଲୋକକୁ ଦେଖିଦେଲା, କେବେ ଗୋଟେ ପଚାଶ ଟଙ୍କା ଗଳାରେ ଚିପି ଦେଇଛି ଯାଇକରି, ଆଉ ଗଳାରେ ଚିପି କହୁଛି, ତୁଇ ମୋର ପଚାଶ ଟଙ୍କା ଦେବୁ ନା ତତେ? ଆବାରେ, ସେ ରାଜାର ସେନାପତି ମାନେ ଏଇଟା ଦେଖିଦେଲେ, ଆଉ ଦେଖି ଦେଇକରି ରାଜାକୁ ଖବର ଦେଲେ, ରାଜା ତୁମେ ଯାହାକୁ ଗୋଟେ କୋଟି ଟଙ୍କା ଋଣ ଛାଡ଼ିଦେଲ,
ସେ ଲୋକ କାର୍ ଗୋଟେ 50 ଟଙ୍କା କେବେ ଗୋଟେ ଦେଇଥିଲା, 50 ଟଙ୍କା ଦେ ବୋଲି ଟୋଟି ଧରି ଦେଇଛି ବୋଲିକିନା ଖବର ଦେବାରୁ ତାକୁ ଡାକି ଆଣ। ଆଉ ଥରେ ଡାକାଇଲେ ରାଜା, ଡାକିକିନା ତଳକୁ କ'ଣ ହେଉଛି? ଆଉ ତାହାର ପ୍ରଭୁ କ୍ରୋଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହେଲେ ମୋର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେହି ପ୍ରକାର କରିବେ। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ପାପ କରିଥିଲୁ, କି ନାହିଁ? ବିଭିନ୍ନ ପ୍ରକାର ପାପ। ମଦ ପିଇଲେ ନର୍ଗକୁ ଯାଇ ହେବ କି ନାହିଁ? କେତେ ଗିଲାସ ପିଇଲେ ଯାଇ ହେବ? ହଁ, ଗୋଟିକି ଠିପି ପାଟିରେ ପଡ଼ିଲା ମାନେ ଯିବାଟା ସିଓର। କେତେଟା ମିଛ କହିବାର ଅଛି ନର୍ଗକୁ ଯିବାକୁ? ବଡ଼ ମିଛ ହେଲେ ସିନା ଅସୁବିଧା, ଟିକେ ଛୋଟିଆ ମିଛ କହିଦେବା। ନର୍ଗକୁ ଯିବାକୁ କେତେ ମାଳ ପୁଡ଼ିଆ ଚୁବାଇବାର ଅଛି ମୋତେ କୁହନ୍ତୁ ତ? ଭାଙ୍ଗ ପୁଡ଼ା କେତେଟା ଗିଳିବାର ଅଛି ଦିନକୁ? ନାଇଁ ନାଇଁ, ଗୋଟିକି ନା ଜାଣିଲା ପରେ ଟିକେ ଫାପିଡ଼ି ଟିକେ ପକାଇ ଦେଲେ ଯଥେଷ୍ଟ। ବିଭିନ୍ନ ପ୍ରକାର ପାପ ଆମେ କରିଥିଲୁ, ପ୍ରଭୁ କ୍ଷମା ଦେଲେ କି ନାହିଁ? ଦେଲେ। କ୍ଷମା କଲାଟାକୁ ସବୁକୁ ଆମେ ଉପରେ ଢାଲୁଛନ୍ତି, ଆରି ପୁନର୍ବାର ତାର ଅର୍ଥ ସେଟା। ହେ ବୁଝିପାରୁଛ? କ୍ଷମା ଦେଇଥିଲେ ମାତ୍ର ଠିକ ସେ ଜୀବନ ନ କାଟିଲାକୁ ରିସା ହେଇଗଲେ। ଆଉ ରିସା ହେଇଗଲେ ତାକୁ ଡାକି ଆଣ, ଯେତିକି ଭୁଲ କଲାଟା ଆରି ଉପରେ ଢାଲି କରି, ବୁଝିପାରୁଛନ୍ତି ତ? ଯେତିକି କ୍ଷମା ଦେଇଥିଲେ ସେଟା ଯାକ ସେ ସୂର୍ଯ୍ୟ ମାନେ ପୂର୍ବରୁ ପଞ୍ଚମ ପର୍ଯ୍ୟନ୍ତ ଦୂର କରିଦେଇଥିଲେ, ମାତ୍ର ସେ ସବୁ ଭୁଲକୁ ପୁନର୍ବାର ଆର ତାର ଉପରେ ଆଣିକି ନା ଆକୁ ଏମିତି ଲୋକ କ୍ଷମା ଦେବାରେ ଭଲ ନାହିଁ ବାବା, ଠେସ ଭଲରେ ଠେସ। ଆହୁରି ସେ ଶତ୍ରୁ ହସ୍ତରେ କେମିତି ଲାଗବ? ଶତ୍ରୁରୁ ମୁକ୍ତ ପରିବାର ହେଇଗଲା ପରେ ମୁକ୍ତ ହେଇକରି ସେବା ଡାଇରେ ଗୋଟେ ଶତ୍ରୁକୁ ଦେଲେ କେମିତି ହେବ? ଆଗକୁ ବଢ଼ବା ଆମେ। ମୋ ସହିତ ପୁନର୍ବାର ଆପଣମାନେ ଏଫିସିଓ ପୁସ୍ତକକୁ ଆସନ୍ତୁ। ଏଫିସିଓ ପୁସ୍ତକ 4 ଅଧ୍ୟାୟ ମିଳିଲା 27 ପଦରେ ଏମିତି ଲେଖାଯାଉଛି, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ନାଇଁ, କାହାକୁ ସ୍ଥାନ ଦିଅ ନାହିଁ? ଶୈତାନକୁ ସ୍ଥାନ ଦିଅ ନାହିଁ। ସେ ସ୍ଥାନ ଦେଲେ କ'ଣ କରିବ? ଶୈତାନକୁ ଘରେ ପଶାଇଲା ମାନେ କେମିତି ହେବ? ଶୈତାନ ଯଦି ଘରେ ଆସୁଛି କାହିଁକି ଆଇବ? ବିଲେଇ ମାନେ କାହିଁକି ଆସୁଛନ୍ତି ଘରେ? ହଁ, ଘରେ କିଛି ଖାଇବାକୁ ନଥିଲେ ପାଇବେ ନାହିଁ, ବାସ୍ନା ଟିକେ ହେଲା ବୋଲେ ଶୁଖୁଆ ଶାଶୁ କ'ଣ ଥିଲା ବିଲେଇ ଆଇବେ କି ନାହିଁ? ଏ ଶୈତାନ ମିଶା ଆଇବ ନାହିଁ। ଆଇବ କେତେବେଳେ? ତାର ଆଧାର ଆମେ ଯଦି ପୂର୍ଣ୍ଣ କରିଥିବୁ, ତାର ଇଚ୍ଛାକୁ ପୂର୍ଣ୍ଣ କରିଥିବୁ, ତାର ଆଜ୍ଞା ପାଳନ କରିଥିବୁ, ତାର ସେବା କରୁଥିବୁ ବୋଲେ ସେ ଟିକେ ଯଜମାନ ହେବାକୁ ମଝିରେ ମଝିରେ ସେ ଆଇବ। ଆଇବ କି ନାହିଁ? ଆଇବ। ଆମ ପରିବାରରେ ସୈତାନ ଆସୁନି କାହିଁକି? ତାର ବିଧି ବିଧାନ ଆମର ପାଖରେ ନାହିଁ। ଆଉ ସେଥିପାଇଁ ଯିଶୁ କହିଲେ ତାର ସହିତ ମୋର କିଛି ହିଁ, ଆମେ କହିବାର ଅଛି ସୈତାନକୁ, ସୈତାନ ସହିତ ମୋର କିଛି ହିଁ, ଗାଁରେ ଡେକ୍ସେଟ ବାଜିଲେ ଆମର କିଛି ସମ୍ପର୍କ ନା, ଗଣେଶ ପୂଜା ହେଲେ କିଛି ସମ୍ପର୍କ, କି ଭୋଗ ମାଗି ଖାଇବାକୁ ଯାଉଛ କି ଲାଲ ଟୁକି ଟୁକି ଯାଉଛ? ଯାଉନୁ ଆମେ, କାହିଁକି? କିଛି ଆମର ନାହିଁ, କିଛି ନାହିଁ। ସେ ଲେଖାଯାଉଛି, ଶୈତାନକୁ ସ୍ଥାନ ଦିଅ ନାହିଁ। ଶୈତାନକୁ ସ୍ଥାନ ଦେବାଟା ବୋଲେ କେମିତି? ଶୈତାନକୁ ସ୍ଥାନ ଦେବାଟା 26 ପଦରେ ଲେଖା ହେଇଛି, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧକୁ ପରିତ୍ୟାଗ କର। ଶୈତାନକୁ ସ୍ଥାନ ଦେବାଟା ବୋଲେ ରିସା ହେବାଟା, ଆଉ ରିସା ହେଇକରି ସକାଳୁ ସନ୍ଧ୍ୟା ବେଳେ କେତେ ଘଣ୍ଟା? 12 ଘଣ୍ଟା। ସକାଳେ ରାଗିଛି ଯାହା ହେବାର 12 ଘଣ୍ଟା ମୋତେ ଟାଇମ ଅଛି, ସନ୍ଧ୍ୟା 5ଟା ଭିତରେ କ୍ଷମା ମାଗିବି ଆଉ ବାପରେ। ଏ ରିସାକୁ ଛାଡ଼ବା ଟାଇମ ବି ପ୍ରଭୁ ବାକ୍ୟରେ ଲେଖିକିନା ଦେଇଛନ୍ତି। ପରିବାରରେ ଟିକେ କେତେବେଳେ ମନମାଳିନା ହେଇଗଲା, କ'ଣ ହେଇଗଲା, କେତେବେଳେ ମିଶିବାର ଅଛି,
ଏବେ ସାତରା ସାତରି ହେଇକିନା ଅଛୁ, ବୁହାରୀ ହେଇକିନା ଗୋଟେ ଘରେ ଯାଇଛୁ। ଆମେ ତ ଘର କେବେ ଭାଙ୍ଗିନୁ, ମାଟି ଲିପିନୁ ନେଇକି। ଆମର ପ୍ରମିଳା ସିନା ଆସିକିନା ଘର ବାନ୍ଧିଲେ, ସତ କି ନାହିଁ? ଘର ବାନ୍ଧିନୁ, ମାଟି ଲିପିନୁ, ଲୋକର ଖାଟେ ଯାଇଛ, ଲୋକର ପାତ୍ରୀ ଲୋକ ରାନ୍ଧି ଖା, ଲୋକର ଚୁଲି ମୋର, ଲୋକର ଡାବୁ ମୋର ବୋଲିକିନା ଯିବୁ ଆମେ, ସତ କି ନାହିଁ? ପଦେ ଗାଧେ କୁଆ କୁଇ ହେଇଦେଇ ହେବ, ହେବ କି ନାହିଁ? ହେବ କି ନାହିଁ? ଏ ଯେଉଁ ନକି ତାବଲା ନେଇ, ଆମର ଗାଁ ଗହଳି ଗୋଟେ ଭାଷା ଅଛି, ଏ ଯେଉଁ ନକି ହାଣ୍ଡି ପାଟି ନହେଲାଟା ମିଶା ଟିକେ ସାଉଣ୍ଡ ହେଉଛି, ଆମକୁ ଥମନା ଅଛି ଟିକେ, ପଦେ କୁଆ କୁଇ ହେବ କି ନାହିଁ? କୁଆକୁ ହେଇ ଦେଇକରି କପାଇ ଦେଇଥିବାର କେତେ ବର୍ଷ ହେଲା କପାଇବାର ଲେଖା ହେଇଛି ପଢ଼ ଭାଇ, 24 ପଦରେ କେତେ ବର୍ଷ ହେଲା କପାଇବାର। କ୍ରୋଧ ହେଲେ ପାପ ନ କର, ରାଗ ଲାଗବ, ଲାଗବ କି ନାହିଁ? ରାଗ ମାତ୍ର ପାପ କର। ପିଲାଟକି ଭୁଲ କଲେ ପୁରା କୁକୁରକୁ ରାଗଲା ପରେ ରାଗବାର ନାହିଁ, ମାରବାର ଅଛି, ପ୍ରେମରେ ମାରବାର ଅଛି। ରାଗ ଲାଗବ ମାତ୍ର ପାପ କରବାର ନାହିଁ, ଲେଖା ଦେଉଛି ନା। କ୍ରୋଧ ହେଲେ ପାପ କର ନାହିଁ, ଆହୁରି ଯଦି ମନମାଳିନୀ ଟିକେ ହେଇଗଲା ବୋଲେ କେତେ ବର୍ଷ କପାଇଥିବ? ତୋରକୁ ଟିକେ ପଢ଼ିଦିଅ, କିଏ ପଢ଼ିପାରୁଛ? ସୂର୍ଯ୍ୟ ଅସ୍ତ ନ ହେଉଣୁ, ସକାଳେ ଯଦି ଲାଗାଲୁଗେ ହେଲ ବେଲ ନ ବସ୍ତେ ଏକା ମିଶିଯିବାର ଅଛି। ଏଇଟା ବାଇବେଲର କଥା, ଏଇଟା ବୋଲେ ବେଲ ଉଦଲାମ ଟିକେ ଲାଗାଲୁଗେ ହେବା, ଆରି ସନ୍ଧ ନ ଏତେ ଆରି ମିଶିପାରୁନ ବୋଲିକିନା ଲାଗାଲୁ କି ହେବ ବୋଲି ମୁଇଁ କହୁ ନାହିଁ, ହେଲା ସକାଳ ହେଲା ବେ ଲାଗାଲୁ କି ହେବା ବେ, ସନ୍ଧ ନ ଏତେ ଆରି ମିଶିବାବେ ବୋଲି ଏଇଟା କହୁଛି କି ବାକି? ଏଇଟା ଭୂତ ମାନଙ୍କର ଶିକ୍ଷା, ଏଇଟା ଏମିତି ଯଦି କିଏ କହୁଛି ଭୂତ ମାନଙ୍କର ଶିକ୍ଷା, ବାଇ ମିଷ୍ଟିକ କିଛି ହେଇଗଲା ନାଇଁ କି? କେ ହେଲେ ଗୋଟେ ଲୋକ ସରି ବୋଲି କହିଦେବାର ଅଛି, କେ ହେଲେ ଗୋଟେ ଲୋକ ମୁହଁ ଦେଖି ହସି ଦେବାର ଅଛି, କେ ହେଲେ ଗୋଟେ ଲୋକ ଶାଗ ଶୁଗା ହେଲେ ବାଟା କରି ଆଣି ଦେଇଦେବାର ଅଛି, ନେଇ କି ଚାଚୁଆ ହେଲେ ବନାଇ କରି ଦେଇଦେବାର ଅଛି, ଆର ମିଶୁଛି ବୋଲି ଗରମ ଚା ମୁଣ୍ଡେ ଡାଲି ଦେଲ ବୋଲି ତ ବଢ଼ିଆ ମିଶିହେବ, ଏମିତି କଥା। ସେଥିପାଇଁ ଆମକୁ ପ୍ରଭୁ କ'ଣ କରିଛନ୍ତି, ଗୋଟେ ଶତ୍ରୁମୁକ୍ତ ପରିବାର ହେବା ପାଇଁ ଆମକୁ ସେ ସାହାଯ୍ୟ କରିବେ। ଗୋଟେ ବାକ୍ୟ ପଢ଼ବା ଆମେ, ତାପରେ ପ୍ରାର୍ଥନା କରିବା ପାଇଁ ଯିବା। ମୋ ସହିତ ଆପଣମାନେ ଯାକୁବ ପୁସ୍ତକକୁ ଆସିବେ, ଯାକୁବ ଯାକୁବ 4:7-8 ପଢ଼ିବା। ଯାକୁବ 4:7-8 ମୁଁ ପଢ଼ୁଛି। ଅତେ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, କାର ବଶୀଭୂତ ହୁଅ ନେଇକି, ସୈତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇ ଯିବ। ନେଇ କାର ପ୍ରତିବାଧା କର, ସୈତାନ ବୋଲେ ଆମର ଶତ୍ରୁର ପ୍ରତିବାଧା କର, ତାହେଲେ ସେ ଘରରୁ ପଳାଇ ଯିବ, ତୁମର ପରିବାରରୁ ପଳାଇ ଯିବ, ତୁମର ବ୍ୟକ୍ତିଗତ ଜୀବନରେ ଯଦି ସେ ଅଧିକାର କରିଛି ସେଠୁ ପଳାଇ ଯିବ। କେତେବେଳେ ଯିବ? ପ୍ରତିବାଦ କଲେ ଯିବ ନାହିଁ, ପ୍ରଭୁଙ୍କର ବଶୀଭୂତ ହେଇ ପ୍ରତିବାଦ କଲେ ଯିବ, ହେଲା। ଏବେ ଗୁଡ଼ା ଗୁଡ଼ା ବି ଅଣ୍ଟିରେ ଧରି ଦେଇ, ଏ ସୈତାନ ଯୀଶୁଙ୍କ ନାମରେ ଦୂରେ ବୋଲେ, ସେ ଯେତିକି ଦୂର ଥିବ ଗୋଟେ ଥର ଯୀଶୁଙ୍କ ନାମରେ ଦୂରେ ବୋଲେ ଗୋଟେ ଦୁଇ ହାତ ପାଖେ ଆଇବ, କାହିଁକି ଅଣ୍ଟିରେ ଗୁଡ଼ାକୁ ରହିଯାଇଛି। ଆହୁରି ଯଦି କହିବି ଯୀଶୁଙ୍କ ନାମରେ ଦୂରେ ବୋଲେ ଆହୁରି ଗୋଟେ ଦୁଇ ଫୁଟ ପାଖରେ ମାରି ଆଇବ। ସ୍ୱାମୀ ସ୍ତ୍ରୀ କପାକୁପି ହେଇ ପ୍ରାର୍ଥନା କରି, ଆମର ପରିବାର ଯୀଶୁଙ୍କ ନାମରେ ସୈତାନ କାର୍ଯ୍ୟ ବୋଲେ, ସେ ଅଧିକ ହେଇ ଅଣ୍ଡାଳି ହେଇ ଘରେ ଆଇବ ଆଇବ। ଆମେ ଖେଦୁଛୁ ମାତ୍ର ସେ ଯାଉନି, କାହିଁକି ଯାଉ ନାହିଁ? ପ୍ରଭୁଙ୍କର ବଶୀଭୂତ ଆମେ, ପ୍ରଭୁଙ୍କର ବଶୀଭୂତ ହେଇ ସୈତାନକୁ ଯଦି ଖେଦବା, ଆମର ଶତ୍ରୁକୁ ଖେଦବା, ସେ ଘର ଛାଡ଼ିକିନା ପଳାଇବ, ସିଏ ବାକି କହୁଛି ନା ପଳାଇବ। କେତେ ସୁନ୍ଦର କଥା ପ୍ରଭୁ ଆମକୁ ଲେଖିକିନା ଦେଇଛନ୍ତି।